ଗୋଟେ ଗାଁରେ ଗୋଟେ ବଡ଼ କ୍ଷେତ ଥିଲା। ସେ କ୍ଷେତର ମାଲିକ ଥିଲା ଜୟନ୍ତ ସିଂ। ଜୟନ୍ତ ସିଂ ପାଖରେ ହଳ କରିବା ପାଇଁ ଦୁଇଟା ବଳଦ ଥିଲା, କିନ୍ତୁ ତା ଭିତରୁ ଜଣେ ବଳଦ କୁଲୁ ବୁଢ଼ା ହେଇଯାଇଥିଲା। ବୁଢ଼ା କୁଲୁ ଆଉ ହଳ କରିପାରୁନଥିଲା। ସେ ଦୁର୍ବଳ ହେଇ ପଡ଼ି ଯାଉଥିଲା। କିନ୍ତୁ କୁଲୁ ଜୟନ୍ତ ସିଂଙ୍କୁ ବହୁତ ସାହାଯ୍ୟ କରୁଥିଲା। ଥରେ ଜୟନ୍ତ ସିଂ ଭାବିଲା, ବର୍ତ୍ତମାନ କୁଲୁ ବୁଢ଼ା ହେଇଗଲାଣି। ସେ ମୋତେ ବହୁତ ସାହାଯ୍ୟ କରିଛି। ଏବେ ମୋତେ ତାକୁ ଟିକେ କାମରୁ ବିଶ୍ରାମ ଦବା ଦରକାର। ଜୟନ୍ତ କୁଲୁ ପାଖକୁ ଗଲା ଆଉ ତାକୁ ନେଇ କ୍ଷେତର ବାହାରକୁ ଚାଲିଗଲା। କିଛି ସମୟ ପରେ ସେ ଜଙ୍ଗଲରେ ପହଞ୍ଚିଲା। କୁଲୁ, ତୁ ମୋତେ ବହୁତ ସାହାଯ୍ୟ କରିଛୁ। ତା ପାଇଁ ତତେ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗ। କିନ୍ତୁ ଏବେ ତୁ ବୁଢ଼ା ହେଇଗଲୁଣି, ଆଉ ମୁଁ ତୋ ଦ୍ୱାରା କାମ କରିବାକୁ ଚାହୁଁନି। ସେଥିପାଇଁ ମୁଁ ତତେ ଏଇଠି ଛାଡ଼ିଦେଲି। ଜୟନ୍ତର କଥା ଶୁଣି କୁଲୁ ଟିକେ ମନ ଦୁଃଖ କଲା ଆଉ ସେ ତା ସାଙ୍ଗରେ ପୁଣି ଥରେ ଘରକୁ ଯିବା ପାଇଁ ଚାହିଁଲା। ତାପରେ ତାକୁ ଲାଗିଲା ଜୟନ୍ତ ଆଉ ତାକୁ ପାଳି ପାରିବନି। କୁଲୁ ତାପରେ ଭାବିଲା ସେ ନିଜକୁ ନିଜେ ହିଁ ପାଳି ହବ। କୁଲୁ ନିଜ ରହିବା ପାଇଁ ଜାଗା ଖୋଜୁ ଖୋଜୁ ଜଙ୍ଗଲରେ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା। ସେଇ ଗୁମ୍ଫା ପାଖରେ ବହୁତ ଘାସ ଆଉ ଗୋଟେ ପୋଖରୀ ଦେଖିଲା। ଏଇ ଜାଗା ମୋ ରହିବା ପାଇଁ ବହୁତ ବଢିଆ। କୁଲୁ ନିଜ ନୂଆ ଘରେ ବହୁତ ଖୁସି ଥିଲା। ତାକୁ ପେଟ ଭର୍ତ୍ତି ଖାଦ୍ୟ, ପିଇବା ପାଇଁ ପାଣି ଆଉ ରହିବା ପାଇଁ ଗୁମ୍ଫା ମିଳିଯାଇଥିଲା। କିନ୍ତୁ ଥରେ କୁଲୁ ଦେଖିଲା ଗୋଟେ ସିଂହ ସେ ଗୁମ୍ଫା ଆଡ଼କୁ ଆସୁଛି। କୁଲୁ ଡରିଗଲା, କିନ୍ତୁ ସେ ସାହସ ହରେଇଲାନି। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଶୁଣ ଚାଲୁ, ଆଜି ଆମେ ପେଟ ଫୁଲ ଖାଦ୍ୟ ପାଇବୁ। ଗୋଟେ ସିଂହ ଆସୁଛି। ମୁଁ ମୋ ସିଂହରେ ତାକୁ ଶିକାର କରିବି ଆଉ ତୁ ତାକୁ ସାଙ୍ଗେ ସାଙ୍ଗେ ଧରିକି ମାରିଦବୁ। ସିଂହ କୁଲୁ କଥା ଶୁଣି ଡରିଗଲା ଆଉ ଦୌଡ଼ିବାକୁ ଲାଗିଲା। ମୂର୍ଖ ସିଂହ କୁଲୁକୁ ଗୋଟେ ଭୟଙ୍କର ପଶୁ ଭାବି ନେଇଥିଲା। ଗୋଟେ ଶିଆଳ ସିଂହକୁ ଦୌଡ଼ିଥିବାର ଦେଖି ତା ପାଖକୁ ଗଲା। ରାଜା, କଣ ହେଲା? ଆପଣ କଣ ପାଇଁ ଦୌଡୁଛନ୍ତି? ସେଠାରେ ଗୋଟେ ଭୟଙ୍କର ପଶୁ ଅଛି, ଯିଏ ସିଂହର ଶିକାର ବି କରୁଛି। ତାର ଆକାର ବହୁତ ବଡ ଆଉ ତାର ଲମ୍ବା ଲମ୍ବା ସିଂହ ମଧ୍ୟ ଅଛି। ଭୟଙ୍କର? ସେ ପଶୁ ଭୟଙ୍କର ନୁହେଁ। ଆପଣଙ୍କର ସେ ଶିକାର କରିପାରିବନି, ବରଂ ଆପଣ ତାର ଶିକାର କରିବେ। ନା ନା, ସେ ବହୁତ ଭୟଙ୍କର। ମୁଁ ତା ପାଖକୁ ଜମାରୁ ଯିବିନି। ଆପଣ ମୋ ସହିତ ଚାଲନ୍ତୁ। ହେଁ? ସେ ଯଦି ମୋ ଶିକାର କରିବାକୁ ଆସେ, ତୁମେ ପଳେଇ ଯିବ ଆଉ ମୁଁ ମରିଯିବି। ନା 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 ନା, ମୁଁ ଜମାରୁ ଯିବିନି। ଠିକ ଅଛି ରାଜା, ଆମେ ତା ପାଖକୁ ଚାଲ ଯିବା। ତମ ଲାଞ୍ଜକୁ ମୋ ଲାଞ୍ଜ ସହିତ ମିଶେଇ ଦବା। ସେ ଯଦି ଆପଣଙ୍କୁ ଶିକାର କରେ, ତାହେଲେ ଆପଣ ମତେ ତା ଆଗରେ ଠେଲି ଦେବେ ଆଉ ନିଜେ ପଳେଇବେ। ତଥାପି ସିଂହକୁ ଡର ଲାଗୁଥିଲା, କିନ୍ତୁ ଶିଆଳ ତାକୁ ବାରମ୍ବାର କହିଲା ବୋଲି ସେ ତା ସାଙ୍ଗରେ ଗଲା। କୁଲୁ ଶିଆଳ ସାଙ୍ଗରେ ସିଂହକୁ ଦେଖି ସବୁ ବୁଝିଗଲା, କିନ୍ତୁ ସେ ଡରିଲା ନାହିଁ। ତା ମୁଣ୍ଡରେ ଆଉ ଗୋଟେ ବୁଦ୍ଧି ଜୁଟିଲା। ମୁଁ ତମକୁ ଦୁଇଟି ପଶୁକୁ ଆଣିବାକୁ କହିଥିଲି, କିନ୍ତୁ ତୁମେ ଖାଲି ଗୋଟିଏ ଶିଆଳକୁ ନେଇକି ଆସିଛ। ଏବେ ମୋର ପରିବାର ଲୋକଙ୍କ ପେଟ କେମିତି ପୂରିବ? ଏହା ଶୁଣି ସିଂହ ଡରିଗଲା ଆଉ ଶିଆଳ ଜଙ୍ଗଲ ସାରା ଟଣା ହେଇ ହେଇ ଗଲା। କୁଲୁର ଚତୁରତା ପାଇଁ ତା ଜୀବନ ବଞ୍ଚିଗଲା। ସେଥିପାଇଁ କୁହନ୍ତି, ଅସୁବିଧା ପରିସ୍ଥିତିରେ ସବୁ ଭାବିଚିନ୍ତି କାମ କରିବା ଉଚିତ। ଗୋଟେ ଜଙ୍ଗଲରେ ମୂଷା ଓ ବିଲେଇ ଗୋଟିଏ ଘରେ ସାଙ୍ଗ ହେଇକି ରହୁଥିଲେ। ଏହା ବିଶ୍ୱାସଯୋଗ୍ୟ ନ ହେଲେ ବି କଥାଟା ସତ। ଦୁହେଁ ମିଶି ଖାଦ୍ୟ ସଂଗ୍ରହ କରନ୍ତି, ଘର ଦ୍ୱାର ପରିଷ୍କାର ରଖନ୍ତି, ଏମିତିକି ପରସ୍ପର ଗେହ୍ଲା ବି ହୁଅନ୍ତି ଆଉ ଜଣେ ଆର ଜଣକ ଦେହ ମୁଣ୍ଡ ବି ଦେଖନ୍ତି। ଥରେ ଦି ଜଣ ଯାକ ଚିନ୍ତା କଲେ, ଆଉ 2 ମାସ ପରେ ତ ବର୍ଷା ଦିନ ଆସିଯିବ, ବାହାରକୁ ଖାଦ୍ୟ ଯୋଗାଡ଼ କରିବାକୁ ବାହାରି ହବନି, ତାହେଲେ କଣ କରିବା? ହଠାତ୍ ମୂଷା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଏଇ ପାଖ ସହରକୁ ଯିବା, ସେଠି ଥିବା ଅଳିଆ ଗଦାରୁ ଆମକୁ ବହୁତ ଖାଦ୍ୟ ମିଳିଯିବ। ହଁ ହଁ, ଠିକ କଥା। ତାହେଲେ କାଲି ସକାଳେ ଆମେ ବାହାରି ପଡ଼ିବା। ହଉ। ପରଦିନ ଦୁହେଁ ସହର ଆଡ଼କୁ ଚାଲିଲେ। ଯୋଗକୁ ତାଙ୍କୁ ଗୋଟେ କେକ୍ ଭର୍ତ୍ତି ହେଇଥିବା ବିରାଟ ପ୍ୟାକେଟ ମିଳିଲା ଅଳିଆ ଗଦାରୁ। ଦୁଇ ସାଙ୍ଗଙ୍କ ଆନନ୍ଦ କହିଲେ ନ ସରେ। ଘରେ ତାକୁ ସାଇତି ରଖି ପୁଣି ତା ପରଦିନ ସକାଳୁ ନିଜ ନିଜ କାମରେ ବାହାରିଗଲେ। ଘର ସାରା ଖାଲି କେକ୍ ବାସ୍ନା ମହକୁଥାଏ। 8-10 ଦିନ ହେଇଛି କି ନାଇଁ, ବିଲେଇ ଆଉ ଲୋଭ ସମ୍ଭାଳି ପାରିଲାନି। ଦିନେ ସକାଳୁ ସକାଳୁ କହିଲା, ମୂଷାରେ, ତୁ ଆଜି ଏକା ଖାଦ୍ୟ ଆଣିବାକୁ ଯା, ମୋ ଦେହଟା କାହିଁକି ଭଲ ଲାଗୁନି। ହଉ ହଉ, ତୁ ବିଶ୍ରାମ କର, ମୁଁ ଏକା ଯାଉଛି। ମୂଷା ବାହାରି ଯିବା ପରେ ବିଲେଇ କଣ କଲା ନା, ସେ କେକ୍ ପ୍ୟାକେଟକୁ ବାହାର କରି ମନ ବୋଧ କରି ପେଟେ କେକ୍ ଖାଇଦେଲା। ପୁଣି କେକ୍ ପ୍ୟାକେଟ ଯୋଉଠି ଥିଲା ସେଇଠି ଥୋଇ ଧୀରେ କିନା ଶୋଇପଡ଼ିଲା। ଏମିତି ଆଉ କିଛି ଦିନ ଗଲା। ବିଲେଇର ପୁଣି ଲୋଭ ହେଲା। ପୁଣି କେମିତି କେକ୍ ଖାଇବ ସେଇ କଥା ଯୋଜନା କଲା। ଦିନେ ସକାଳୁ ବିଲେଇ କହିଲା, ମୂଷା, ତୁ ଆଜି ପୂର୍ବ ଦିଗକୁ ଯା, ମୁଁ ପଶ୍ଚିମ ଦିଗକୁ ଯାଉଛି। ସଞ୍ଜରେ ପୁଣି ଦେଖା ହବା। ହଉ। ବିଲେଇର ଯୋଜନା ତ ଅଲଗା ପ୍ରକାର। ସେ ଅଳ୍ପ ବାଟ ଯାଇ ପୁଣି ଘରକୁ ଫେରି ଆସିଲା। ମନ ଭର୍ତ୍ତି କରି ପ୍ୟାକେଟରୁ ସବୁ କେକ୍ ଖାଇଦେଲା। ତାପରେ ପ୍ୟାକେଟ ଯୋଉଠି ଥିଲା ସେଇଠି ରଖି ପଶ୍ଚିମ ଦିଗ ଆଡେ ବାହାରିଗଲା। ସଞ୍ଜ ହେଲା। ମୂଷା ଆଗେ ଆସି ଘରେ ପହଞ୍ଚିଗଲା। ସେ ଦେଖିଲା ଯେ କେକ୍ର ଛୋଟ ଛୋଟ ଟୁକୁଡ଼ା ଖଣ୍ଡ ଘର କଣରେ ସବୁ ପଡ଼ିଛି। ତାର ଭାରି ଲୋଭ ହେଲା। ସେ ଆଉ ଆଗ ପଛ ନ ଭାବି ପଡ଼ିଥିବା କେକ୍ ଟୁକୁଡ଼ା ସବୁ ଖାଇବାରେ ଲାଗିଲା। ଏତିକି ବେଳେ ଘରେ ଆସି ପହଞ୍ଚିଗଲା ବିଲେଇ। ମୂଷା କେକ୍ ଟୁକୁଡ଼ା ସବୁ ଖାଉଥିବାର ଦେଖି ସେ ଚିତ୍କାର କଲା, ସ୍ୱାର୍ଥପର, ବଦମାସ, ଲୋଭୀ, ମୋ ସହିତ ବିଶ୍ୱାସଘାତକତା କରି ସବୁ କେକ୍ ଏକା ଖାଇଦେଲୁ। ଆଜି ତତେ ମାରିଦେବି। ଏ କଥାରୁ ଆମେ କଣ ଶିଖିଲେ? ଅତି ସରଳ ବିଶ୍ୱାସୀ ହବା ଭଲ ନୁହଁ। ସେମିତି ହେଲେ ନିଜର ସମ୍ପଦ ସହିତ କେତେବେଳେ ନିଜ ଜୀବନ ବି ଚାଲି ଯାଇପାରେ।